ଗାଁ ସାରା ଶୁଭୁଛି ରେବତୀର କାନ୍ଦ। କିଛି ବୁଝି ନପାରିଲେ ବି ଛୁଆମାନେ କାନ୍ଦୁଛନ୍ତି। ସ୍ୱାମୀର ଶବ ପାଖରେ ବସି ଗୁମୁରି ଗୁମୁରି କାନ୍ଦୁଛି ରେବତୀ। ସ୍ୱାମୀର ଶରୀରରେ ସିନା ପ୍ରାଣ ନାହିଁ, ହେଲେ ରେବତୀ କହି ଚାଲିଛି ପାଖରେ ବସି, ଏଇ ଏତେ ବଡ଼ ଦୁନିଆ, ତମେ କେମିତି ଆମକୁ ଛାଡ଼ି ଚାଲିଗଲ? ପିଲାଙ୍କ କଥା ବି ଟିକେ ଭାବିଲନି? ରୋଗ ସହ କ'ଣ ଟିକେ ସଂଘର୍ଷ କରିପାରିଲନି? ଆମ ଛୁଆ ପା ଏବେ ଛୋଟ ଅଛନ୍ତି, ମୁଁ ଏକା ଏବେ କ'ଣ କରିବି? କେମିତି ତାଙ୍କୁ ବଡ଼ କରିବି? କେମିତି ତାଙ୍କ ମୁଣ୍ଡରେ ଛାତ ଦେବି ତମେ କୁହ? ତୁମେ ତ ଏକା ରୋଜଗାର କରୁଥିଲ, ମୁଁ କ'ଣ ଜାଣିଛି ଏ ଦୁନିଆ ବିଷୟରେ? କେମିତି ତୁମେ ଆମକୁ ଛାଡ଼ି ଚାଲିଗଲ? ଏହା ହେଉଛି ରେବତୀର କଥା। ବାହୁନି ବାହୁନି କାନ୍ଦୁଛି, ସ୍ୱାମୀକୁ ଝୁରୁଛି। ପିଲା ତିନିଟା ବି ଏବେ ଏକଦମ ବେସାହାରା ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ରେବତୀ ଆଉ ତାର ଘରକୁ ଦେଖିଲେ ଲାଗୁଛି ଯେମିତି ଏମାନେ ଜୀବନ ସଂଘର୍ଷର ଏକ ଜ୍ୱଳନ୍ତ ଉଦାହରଣ। ଏ ପିଲାମାନଙ୍କୁ ଦେଖିଲେ ଲାଗୁଛି ବହୁତ ଦିନ ହେବ ଏମାନେ ଯେମିତି ଭଲରେ ଭାତ ଗଣ୍ଡିଏ ଖାଇନାହାନ୍ତି। ଦର୍ଶକ ବନ୍ଧୁ, ଏ ଘରକୁ ଟିକେ ଦେଖିଲେ ଝାଟି ମାଟି ଉପରେ ଜରି ଘୋଡ଼ାଇ ଦିଆଯାଇଛି, ତା ଉପରେ ପୁଣି ଦଉଡ଼ି ଟଣା ହୋଇଛି। ଏ ଘର ଭିତରକୁ ପୁଣି ସଳଖି ପଶି ହେଉନି, ମୁଣ୍ଡ ଆଉ ପିଠି ନୁଆଇଁ ଏ ଘରକୁ ପଶିବାକୁ ପଡ଼େ। ଆପଣ ନିଜେ ଭାବିଲେ, ଆଜିର ସମୟରେ ଏମିତି ଦୁର୍ଦ୍ଦଶାରେ ବି ଅଛନ୍ତି ଲୋକେ। ଏ ଘରକୁ ଜୀବଜନ୍ତୁ ବି ପଶି ପାରିବେନି, ସେଠି ଏ ମଣିଷ କେମିତି ଯେ ରହୁଛନ୍ତି? ଥରେ ଏମାନଙ୍କ କଥା ଭାବିଲେ ଆଜ୍ଞା, ଏମାନେ କ'ଣ ହକଦାର ନୁହନ୍ତି ଖଣ୍ଡେ ଘର ପାଇବାକୁ? ସରକାର ପରା ଏତେ ଯୋଜନା କରିଛନ୍ତି, ତାହେଲେ ଏମାନେ ଏମିତି ଦୁର୍ଦ୍ଦଶା କାହିଁକି ଭୋଗୁଛନ୍ତି? କାହିଁକି ଜାଣିଛନ୍ତି? ସରକାରଙ୍କ ଯୋଜନା ତା ବାଟରେ ଆଉ ରେବତୀର ଦୁଃଖ ତା ବାଟରେ। ସରକାରଙ୍କ ପକ୍ଷରୁ ମାଳ ମାଳ ଯୋଜନା ଥିଲେ ମଧ୍ୟ ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ ଏବେ ବି ଅନେକ ଲୋକ ସରକାରୀ ସୁବିଧାରୁ ବଞ୍ଚିତ ହୋଇ ଦୁର୍ବିସହ ଜୀବନ ବିତାଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଅସହାୟ ବିଧବା ମହିଳା ରେବତୀ ଗୋଛାୟତଙ୍କ କ୍ଷେତ୍ରରେ। ମାରାତ୍ମକ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ସ୍ୱାମୀଙ୍କ ମୃତ୍ୟୁ ପରେ ତିନି ଜଣ ନାବାଳକ ପିଲାଙ୍କୁ ଧରି ଭୋକ ଉପାସରେ ଜରି ପାଲ ତଳେ ଜୀବନ ବିତାଉଛି ସ୍ତ୍ରୀ। ସମସ୍ତ ସରକାରୀ ଯୋଜନା ସତେ ଯେମିତି ଏହି ପରିବାର ପାଇଁ ପାଲଟି ଯାଇଛି ସାତ ସପନ। ନିଜ ଭାଗ୍ୟକୁ ଆଦରି କାନ୍ଦିବା ଛଡ଼ା ଏମାନଙ୍କ ପାଖରେ କିଛି ବି ସମ୍ବଳ ନାହିଁ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସାର୍ଥା ଗାଁରେ ବସବାସ କରନ୍ତି ବନମାଳୀ ଗୋଛାୟତଙ୍କର ପରିବାର। ବନମାଳୀଙ୍କ ନିଜର ଜମିବାଡ଼ି କିଛି ନଥିବାରୁ ନିଜେ ଝାଡ଼ୁ ତିଆରି କରି ତାକୁ ବଜାରରେ ବିକ୍ରି କରି ଯାହା କିଛି ରୋଜଗାର ହୁଏ ସେଥିରେ କଷ୍ଟେ ମଷ୍ଟେ ଚଳି ଯାଉଥିଲେ। ପରିବାର କହିଲେ ସ୍ତ୍ରୀ ରେବତୀ, ଦୁଇ ଝିଅ ଏବଂ ଗୋଟେ ପୁଅ। ସମସ୍ତେ ନାବାଳକ ହୋଇଥିବା ବେଳେ ସାନ ଝିଅ ଜନ୍ମରୁ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଏବେ ସମ୍ପୂର୍ଣ୍ଣ ଭାବରେ ଦିବ୍ୟାଙ୍ଗ ହୋଇଯାଇଛି। 10 ବର୍ଷ ବୟସ ହୋଇଥିଲେ ବି ଗୋଟିଏ ଜାଗାରେ ବସି ରହି କାନ୍ଦୁଛି। ପରିବାରର ଆର୍ଥିକ ସମ୍ବଳ ନଥିବାରୁ ଝିଅର ଚିକିତ୍ସା କରାଇ ପାରୁନାହାନ୍ତି। ଯେଉଁଠି ଦିନକୁ ଦି ମୁଠା ପେଟକୁ ଦାନା ଯୋଗାଡ଼ କରିବା ପାଇଁ ଏମାନଙ୍କୁ ସଂଘର୍ଷ କରିବାକୁ ପଡ଼ୁଛି, ସେଠି ଚିକିତ୍ସା କଥା ପଚାରିବା କିଏ? ତେବେ ଏହି ପରିବାର ଉପରେ ଦୁଃଖର ବାଦଲ ଖସି ପଡ଼ିବା ଭଳି ଗତ କିଛି ମାସ ପୂର୍ବରୁ ବନମାଳୀଙ୍କ ଗୋଡ଼ରେ ଏକ ଘା ହୋଇଥିଲା। ହସ୍ପିଟାଲକୁ ଯାଇ ଡାକ୍ତର ଦେଖିଲା ବେଳକୁ ତାହା କ୍ୟାନ୍ସର ବୋଲି ଜଣାପଡ଼ିବା ପରେ ସମସ୍ତଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ତେବେ ଅର୍ଥାଭାବରୁ ଚିକିତ୍ସା ହୋଇ ନପାରି ଗତ 15 ଦିନ ପୂର୍ବରୁ ବନମାଳୀଙ୍କ ହଠାତ୍ ମୃତ୍ୟୁ ହେବା ପରେ ସ୍ତ୍ରୀ ରେବତୀ ଏବେ ତିନି ନାବାଳକ ପିଲାଙ୍କୁ ନେଇ ଭୋକ ଉପାସରେ ଦିନ କାଟୁଛନ୍ତି। ପର ଘରେ ମାଗି ଯାଚି ଯାହା କିଛି ମିଳୁଛି ଏବଂ ସାହି ପଡ଼ିଶା ଲୋକ ଯିଏ ଯାହା ଦେଉଛନ୍ତି ସେଥିରେ ଚଳୁଛନ୍ତି। ରହିବା ପାଇଁ ଘରଟିଏ ନଥିବାରୁ ଛିଣ୍ଡା ପଲିଥିନ୍ଟିଏ ପକାଇ ଖରା, ବର୍ଷା ଏବଂ ଶୀତ କାକରରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ମୋ ସ୍ୱାମୀଙ୍କୁ ରୋଗ ହେଇଥିଲା, ଡାକ୍ତର କତିକି ନେଇ ଯାଇଥିଲେ, ଡାକ୍ତର ପାରିଲେନି ଆଉ ପଇସା ପତ୍ର ପାଇନିନି ପାରିନିନି, ତାପରେ ସ୍ୱାମୀ ମରିଗଲେ। ବର୍ତ୍ତମାନ କେମିତି ଖାଉଛ, କେମିତି ରହୁଛ? ଆଉ କେମିତି ମାଗି ଯାଚିକି ଦେଶ ଦୁନିଆର ଖାଉଛେ। ସବୁଦିନ ମିଳୁଛି ଖାଇବାକୁ? ନା, ସବୁଦିନ ମିଳୁନି, କେଠି ଦିନେ ଅଧିଆ ମିଳୁଛି, ଆଉ କେତେବେଳେ ଉପାସିଆ ରହୁଛେ, କେତେବେଳେ ହଉଛି ଖାଇତେ ପାଉନେ। ହଁ, ବିକଳାଙ୍ଗ ଛୁଆ ଅଛି ଗୋଟେ, ଆଉ 2ଟା ଝିଅ ପୁଅ ଅଛି ସାର୍। ଘର ହେଉଛି ପାଣି ପଡ଼େ, ଏ ଘର ସେ ଘର ହେଉଛେ, ଘର ଗୋଟେ ନାହିଁ, ଏ ଘରେ ସେ ଘର ହେଉଛେ। ଆଉ ରହିବା ପାଇଁ ବି ବଡ଼ି ହିଞ୍ଚି ନେଉଛେ। ଆମକୁ ଗୋଟେ ଘର କେହି କହିଲାକୁ କରିଦେଉନାହାନ୍ତି। ସ୍ୱାମୀ ମରିଗଲାକୁ ଦୁଃଖରେ ରହୁଛେ, ହେଉଛି ଖାଇତେ ନାଇଁ ଏକା ପାଉନେ, ବହୁତ ଦୁଃଖରୁ ଦୁଃଖିତ ରହୁଛେ। ମାଗି ଯାଚିକି କାମ ଘରିଆ କରୁଛେ। ସରକାର କହିନେ ହେଉଛି ସାହାଯ୍ୟ ସମ୍ମତି କରିବେ। ସାର୍, ତାଙ୍କ ଗୋଡ଼ରେ ଗୋଟେ କ୍ୟାନ୍ସର ହେଇଯାଇଥିଲା, ତାପରେ ଆସ୍ତେ ଆସ୍ତେ ଦେହ ବି ଖରାପ ହେଇଗଲା। ସେଇଥିପାଇଁ ଆଉ ଛାନିଆ ମାନିଆରେ କ'ଣ କରିବୁ, କେମିତି ଏଇ ଘର ବି ଯେ ପରିସ୍ଥିତି ହେଇଛି, ସେ ଘର ଭିତରୁ କାଢ଼ିତେ ବି ଆମକୁ ବହୁତ ଭୟ ଲାଗିଲା। କାହିଁକିନା ଘର ଭିତରେ ଖାଇତେ ଯାଇତେ ବି ବହୁତ କଷ୍ଟ, ଲୋକ ଆଣିକି ଦେଉଛନ୍ତି। ତାପରେ ପରେ ବି ଆମେ ଦେଖିଲେ ଯେ ଲୋକଟା ବହୁତ ସିରିୟସ୍ ହେଇଗଲେ, ଆମେ ବସ୍ତା ହସ୍ପିଟାଲ ଉଠେଇଲୁ। ବସ୍ତା ହସ୍ପିଟାଲ ଉଠେଇଲାକୁ ଆଉ ସାଲାଇନ୍ ଫାଲାଇନ୍ କୌଣସି ଜିନିଷ ଚାଲିଲାନି। ଡାକ୍ତର କହିଲେ ଯେ ତାଙ୍କର ହାର୍ଟ ଗୋଟେ ଖରାପ ହେଇଯାଇଛି। ତାଙ୍କର କେହି ନାହିଁ। ତାଙ୍କୁ ଯାହା ଯାହା କରି ମୋର ହାତ ଯୋଡ଼ି ଅନୁରୋଧ କରୁଛୁ, ଏ ସରକାରଙ୍କୁ ବି ମୁଁ ନମସ୍କାର କରୁଛୁ, କିଛି ସାହାଯ୍ୟ ସମସ୍ତେ କରିକି ଏ ବିପଦରୁ ତାଙ୍କୁ ଉଦ୍ଧାର କରନ୍ତୁ। ସରକାରୀ ସହାୟତା କହିଲେ କେବଳ ମାସକୁ 20 କିଲୋ ଚାଉଳ ବ୍ୟତୀତ ଆଉ କିଛି ବି ମିଳେନି। ସାନ ଝିଅ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ହୋଇଥିବା ବେଳେ ଦିବ୍ୟାଙ୍ଗ ଭତ୍ତାଟିଏ ବି ଏପର୍ଯ୍ୟନ୍ତ ମିଳିପାରିନି। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ବାରମ୍ବାର ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ମଧ୍ୟ ଏମାନଙ୍କ କଥା କେହି ହେଲେ ଶୁଣୁନାହାନ୍ତି। ବନମାଳୀଙ୍କ ମୃତ୍ୟୁ ପରେ ଅର୍ଥାଭାବ ଯୋଗୁଁ ପିଲାମାନଙ୍କର ପାଠପଢ଼ାରେ ବି ଡୋରି ଲାଗିଯାଇଛି। ତେଣୁ ଏହି ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପରିବାର ଲୋକେ ଏବଂ ଗ୍ରାମବାସୀ ନିବେଦନ କରିଛନ୍ତି। 3 ମାସ କି 4 ମାସ ତଳେର ସେ ଗୋଡ଼ ଗୋଟେ କିସ ଫୁଟକାର କ'ଣ ହେଇଥିଲେ ବୁଢ଼ା ଆଙ୍ଗୁଳିର। ହେଲା ପରେ ସେ ଡାକ୍ତର କତିକି ବି ଯାଇଥିଲେ, ଡାକ୍ତର ତାଙ୍କ ସ୍ତ୍ରୀ ବି ନେଇଥିଲେ, ସାହି ପଡ଼ିଶା କିଛି ସାହାଯ୍ୟ ବି କିଛି କରିଥିଲେ। ଦେଇ କମ୍ ସମ୍ ଯାହା ହଉ 100 200 ଏରକ କରିକି ଦେଇ ନେଇଗଲା ପରେ ସେ ଡାକ୍ତର କତିରୁ ଘୁରିକି ବି ଟିକେ ଭଲ ହେଇକି ଆସିଲେ। ତାପରେ ରହିଲେ, ବର୍ଷା ଦିନିଆ ହେଇଗଲା। ତାପରେ ଦେହଟା ତାଙ୍କର କେର କିସ ଆସ୍ତେ ଆସ୍ତେ ଖରାପ ହେଲା, ଆଉ ଖିଆପିଆ କଲେନି, ଆଉ ଝାଡ଼ା ପ୍ରସାବ ହେଲାନି। ତାପରେ ଡାକ୍ତର କତିକି ତାକୁ ନେଇଗଲେ। ନେଇଗଲା ପରେ ସେ ବସ୍ତା ହସ୍ପିଟାଲର ରାତିରେ ଯାଇଛନ୍ତି, ସକାଳୁ 3ଟା ସମୟର ଡେଟ୍ ହେଇଗଲେ। ସରକାରକୁ ଆମର କହିବା କଥା ଯେ ସେ ବର୍ତ୍ତମାନ ଗରିବ ଘିନିକି ରହିଛନ୍ତି, ଯାହା ତ ସରକାର ତରଫରୁ ଆମେ କିଛି ମିଳିନାହିଁ, ତଥା ସହଯୋଗ ସମସ୍ତେ କରୁଛନ୍ତି। ଦୁନିଆ ରାଜ୍ୟରେ କରକ ବୁଲି ରହିବ, ସମସ୍ତେ ଜାଣିବା ଦରକାର ଯେ ଏଇ ସାହି ପଡ଼ିଶାର ବଞ୍ଚନ୍ତି କି ବହୁତ ଲୋକ ସାହାଯ୍ୟ କରିକି ସେ ଛୁଆଟାକୁ କେମିତି ଦୁନିଆ ରାଜ୍ୟରେ ବଞ୍ଚିକି ରହିବ। ଦର୍ଶକ ବନ୍ଧୁ, ଏହି ଅସହାୟ ପରିବାରକୁ ଯଦି ସରକାରୀ ସ୍ତରରେ କିଛି ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ଏହି ପରିବାର ଉପକୃତ ହୋଇପାରନ୍ତା ନିଶ୍ଚିତ। ଆମେ ମଧ୍ୟ ଆପଣମାନଙ୍କ ନିକଟରେ ଖବର ପହଞ୍ଚାଉଛୁ ଆଉ ନିବେଦନ କରୁଛୁ ସହାୟତା ପାଇଁ, କାରଣ ଆପଣମାନେ ସବୁବେଳେ ଏଭଳି ଅସହାୟଙ୍କ ସାହାରା ପାଲଟିଛନ୍ତି। ଏବେ ବି ଆପଣମାନଙ୍କ ସହଯୋଗ ଏହି ଅସହାୟ ପରିବାର ମୁହଁରେ ହସ ଫୁଟାଇବାରେ ସାହାଯ୍ୟ କରିବ ବୋଲି ଆଶା କରୁଛୁ। ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ରେବତୀଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଟଙ୍କା ପଠାଇ ପାରିବେ। ବାଲେଶ୍ୱର ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।